ବେଆଇନ ବାଣ ବିସ୍ଫୋରଣରେ ଜଣେ ଗୁରୁତର, କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। କଟକ ଜିଲ୍ଲା ସାଲେପୁର ଥାନା ଅନ୍ତର୍ଗତ ଜିଗନିପୁର ଗ୍ରାମରେ ଘଟିଛି ଅଭାବନୀୟ ଅଘଟଣ। ସୂଚନା ଅନୁଯାୟୀ, ଜିଗନିପୁର ଗ୍ରାମର ପରଶୁରାମ ବେହେରାଙ୍କ ବେଆଇନ ବାଣ କାରଖାନାରେ କାର୍ଯ୍ୟ କରୁଥିବା ସେ ଗ୍ରାମର ରବୀନ୍ଦ୍ରନାଥ ଦଳାଇ, ବୟସ 52 ବର୍ଷ, ବାଣ ଭିଡୁଥିବା ସମୟରେ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ରବୀନ୍ଦ୍ର ଦଳାଇ ପୋଡ଼ି ହୋଇ ପ୍ରଥମେ ନିଶ୍ଚିତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି, ସାଲେପୁର ଥାନା ପୋଲିସ ପହଞ୍ଚି ବେଆଇନ ବାଣ ତିଆରି 3 ବସ୍ତା ସାମଗ୍ରୀ ଜବତ କରି ତଦନ୍ତ ଚଳାଇଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଟକ ଜିଲ୍ଲା ରୁରାଲ ଆଡିସନାଲ ଏସ୍ପି କହିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ବିନା ଲାଇସେନ୍ସରେ ତା ଗୁହାଳ ଘରେ ପରଶୁରାମ ବୋଲି ଗୋଟେ ଲୋକ ସେ କରୁଥିଲା ବୋଧେ। ସେ ରବୀନ୍ଦ୍ର ପ୍ରଧାନ, ରବୀନ୍ଦ୍ର ଦଳେଇ ଗୋଟେ ଲୋକକୁ ଡାକିଥିଲେ ତାଙ୍କରି ଗାଁର। ସେ ଯେତେବେଳେ ବାଣ ଭିଡ଼ିଛନ୍ତି, ସେତିକି ବେଳେ ବିସ୍ଫୋରଣ ହେଇଛି। ବିଡ଼ି ଟାଣିକି ହେଇଛି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତ କଥା ଜଣାପଡ଼ିନାହିଁ। ଆଉ ସେ ଜାଗାରେ ଯାହା ରିମେନାନ୍ସ ଗୁଡ଼ାକ ଥିଲା, ବାରୁଦ, ଅନ୍ୟାନ୍ୟ ମାନୁଫ୍ୟାକ୍ଚରିଂ ସାମଗ୍ରୀ ଗୁଡ଼ାକୁ ଆମେ ସ୍ପଟରୁ ଜପ୍ତି କରିଛୁ। ଏହି ସଂଲଗ୍ନ ଗୋଟେ କେସ୍ କରୁଛୁ ସାଲେପୁର ଥାନାରେ ଏବଂ ତଦନ୍ତ କଲା ପରେ ଜଣାପଡ଼ିବ ଯେଉଁମାନେ ଇନଭଲ୍ଭ ଅଛନ୍ତି ଏ କେସ୍ରେ, ତାଙ୍କ ନାଁରେ କେସ୍ ହେବ, ସେମାନଙ୍କ ନାଁରେ ଆକ୍ସନ୍ ହେବ। ଯେକୌଣସି ଯେଉଁ ଯେଉଁ ଜାଗାରେ ବାଣ ବିକ୍ରି ହେଉଛି ବା ତିଆରି ହେଉଛି, ଯେଉଁଗୁଡ଼ାକ ଲାଇସେନ୍ସ ନାହିଁ, ତା ଉପରେ ମଧ୍ୟ ଆକ୍ସନ୍ ହେବା ପାଇଁ ସବୁ ଥାନା ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରୟାଗ ଖବର।